କିଏ ତୁ? ନାଁରେ କଣ ଅଛି, କିଛି ବି ହେଇପାରେ। ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଯମୁନା କିମ୍ବା ଗଙ୍ଗା। ଆଜି ପର୍ଯ୍ୟନ୍ତ ଚୁଡ଼ି ଥିଲା ମୋ ହାତରେ ଆଉ ଚାବୁକ ଥିଲା ତୋ ହାତରେ। ଆଜିଠୁ ଚୁଡ଼ି ରହିବ ତୋ ହାତରେ ଆଉ ଚାବୁକ ରହିବ ମୋ ହାତରେ। ଯେତେ ଖାଉ ଆଜି ତତେ ଛାଡ଼ିବିନି। ପାଟି କର, ଆହୁରି ଜୋରେ ପାଟି କର। ଏଇ ଘରର କାନ୍ଥ ସବୁ ତୋର ଏଇ କରୁଣ ଚିତ୍କାର ଶୁଣିବାକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲା। ଚିଲ୍ଲା, ଆହୁରି ଜୋରେ ଚିଲ୍ଲା। ଯେତେବେଳେ ମୋ ପରି ଚୁଡ଼ି ପିନ୍ଧା ଝିଅ ହାତକୁ ଚାବୁକ ଆସେ, ସେତେବେଳେ ତୋ ଭଳି ଶୈତାନ ମାନଙ୍କୁ ଦୌଡ଼ିବାକୁ ଏ ସାରା ପୃଥିବୀ ରାବି ନିଅଣ୍ଟ ହୁଏ। ଦୌଡ଼, ଦୌଡ଼। ଶୁଣ, ମୁଁ ଏଇ ଘରେ ଥିବା ଯାଏ ତୋର ଏଇ ଚାବୁକର କରାମତି ଦେଖିବାକୁ ଚେଷ୍ଟା କଲେ ମୁଁ ତୋ ପିଠିରୁ ଛାଲ ଉତାରି ଦେବି। ମା, ମୋ ଛୁନା ମା, ଆ ଓହ୍ଲେଇ ଆ। ଓହ୍ଲେଇବି, ତୁ ମତେ କାଖେଇବୁ ମୋଟି। ହଁ? ଇଏ ମା ଗଙ୍ଗା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ଏ ପରା ତୋ ମା ଆଉ ମୁଁ ତ ମଉସା। ମୁହଁରୁ ତ ଜଣା ପଡୁଛି ତୁ ଚାମଚା ଆଉ ସେ ଚାମଚି। ଆମେ ତତେ ଘରକୁ ନବାକୁ ଆସିଛୁ ମା। ତମ ଘରକୁ କାଇଁ? ମୁଁ କଣ ତୋ ବାପାର ଜାଗିରି? ଏଇ, ଭଲରେ କହୁଛୁ ଓହ୍ଲେଇଆ, ନହେଲେ ଗୁଳି କରିକିରି ଗଳେଇ ଦେବି। ନାଇଁ ନାଇଁ ନାଇଁ, ଓହ୍ଲଉଛି। My dear ମଉସା। ଆଚ୍ଛା ଇନ୍ସପେକ୍ଟର ସାହେବ, ଆମେ ଆଗ ଘରକୁ ନେଇଯିବୁ। ନେଇଯା, ଯେତେ ଶୀଘ୍ର ପାରୁଛ ନେଇଯା। ହଁ, thank ନେଇଯା। ତାମାନେ ଆପଣ ମତେ ରକ୍ଷିତା କରିବେ? ରକ୍ଷିତା ମାନେ? ଆପଣଙ୍କର ବିଦେଶରେ ବଡ ହେଇଛନ୍ତି, ପାଠ ପଢିଛନ୍ତି, ଆପଣ ଜାଣିନାହାନ୍ତି ରକ୍ଷିତା ମାନେ କଣ? ରକ୍ଷିତାକୁ ଇଂଲିଶରେ କହନ୍ତି କେପ୍ଟ। କେପ୍ଟ ଆଉ ୱାଇଫର ତଫାତ କଣ ମୁଁ ଜାଣିନି। ମୁଁ ତମକୁ ବାହା ହେବି ଆଉ ତମେ ହବ ମୋ ସ୍ତ୍ରୀ। ଆପଣ ଆମେରିକାର ପାଣି ପବନରେ ବଢିଛନ୍ତି, ତେଣୁ ବୋଧେ ସ୍ତ୍ରୀ ଆଉ ରକ୍ଷିତା ଭିତରେ ଫରକ ଜାଣିନାହାନ୍ତି। ଏଠି ଆମ ଓଡ଼ିଶାରେ ବିବାହ ଗୋଟେ ପବିତ୍ର ବନ୍ଧନ। ସେ ବନ୍ଧନ ସାକ୍ଷୀ ହେଉଛି ପବିତ୍ର ହୋମର ନିଆଁ ଆଉ ଦଶ ଦିଗ ପାଳ। ଝିଅ ଥରେ ବାହା ହେଇଗଲେ ସ୍ୱାମୀ ହେଇଯାଏ ତାର ଇହକାଳ ପରକାଳର ଦେବତା। ଥରେ କାହାର ସ୍ତ୍ରୀ ହେଇଗଲେ ସେ ପରଗତିରେ ହେଇଯାଏ। ସେଠି କିଛି ଏଗ୍ରିମେଣ୍ଟ ନଥାଏ, ଚୁକ୍ତି ନଥାଏ କି ସର୍ତ୍ତ ନଥାଏ। ଶୁଣନ୍ତୁ, ମୁଁ ସୋରୁମରେ ସଜ ହୋଇ ରହିଥିବା ଗୋଟେ କଣ୍ଢେଇ ନୁହେଁ କି ମିଠା ଲାଗୁଥିବା ଯାଇ ଚୋବେଇବା ଗୋଟେ ବବୁଲଗମ୍ ନୁହେଁ ଯେ ଆପଣ ମତେ ଇଚ୍ଛା କଲେ ବିଛଣାକୁ ନେଇଯିବେ ଆଉ ଇଚ୍ଛା କଲେ ଝରକା ପଟେ ବାହାରକୁ ଫୋପାଡ଼ି ଦେବେ। ମୁଁ ରକ୍ତ ମାଂସଧାରୀ ଜଣେ ମଣିଷ, ସ୍ୱାଭିମାନୀ ଥିବା ଗୋଟେ ଭାରତୀୟ ଝିଅ। ଦୁଃଖ କଷ୍ଟ ପଡ଼ିଲେ ସୁନା ଗହଣା ବିକ୍ରି କରାଯାଏ, ଘର ବିକ୍ରି କରାଯାଏ, ଘରର ଆସବାବପତ୍ର ବିକ୍ରି କରାଯାଏ, କିନ୍ତୁ ନିଜକୁ ବିକ୍ରି କରିବା ଅବସ୍ଥା ମୋର ଏଯାଏଁ ଆସିନି। ଆସିଲେ ମୁଁ ନିଶ୍ଚୟ ଆପଣଙ୍କୁ ଖବର ଦେବି।